ବୈପାରିଗୁଡ଼ାସ୍ଥିତ ହନୁମାନ ନଗର ରାସ୍ତା ଶୋଚନୀୟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ସଦର ମହକୁମାସ୍ଥିତ ହନୁମାନ ନଗର ରାସ୍ତା ପୁରା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ବ୍ଲକର ଦଶମନ୍ତପୁର ମାଝିଗୁଡ଼ା କୁଲାର ଏବଂ ବୈପାରିଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଉକ୍ତ ରାସ୍ତା ପ୍ରାୟ 1 କିଲୋମିଟର ସାମାନ୍ୟ ବର୍ଷା ହେଲେ କାଦୁଅ ହେଉଛି। ରାସ୍ତାରେ ବାଇକ୍ ବା ଚାଲିଯିବାକୁ ସମ୍ଭବ ହୁଏ ନାହିଁ। ରାସ୍ତା ମରାମତି ପାଇଁ ହନୁମାନ ନଗରବାସୀ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ରାସ୍ତାରେ ବର୍ଷା ଦିନରେ ଆମ୍ବୁଲାନ୍ସ ଯିବା ଆସିବା କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ଶୋଚନୀୟ ରାସ୍ତା ଉପରେ ବୈପାରିଗୁଡ଼ା ବିଡିଓ ଶ୍ରୀଯୁକ୍ତ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ଯଥାଶୀଘ୍ର ଏହି ରାସ୍ତାର ମରାମତି କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତା କେବେ ମରାମତି କରାଯିବ ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।